ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ମୁଁ ଅଛି ପାନପୋଷରେ, ରାଉରକେଲାରେ ମାଆଙ୍କ ଘରେ ଆସିଯାଇଛି। ଆଉ ସକାଳୁ ସକାଳୁ ଆମର ଏଇଟା ଚା ଜଳଖିଆ ହେଲା। ତାପରେ ଚିଣ୍ଟୁର ଫରମାଇଶ ହେଲା ଗୋଲାପଜାମୁନ ତିଆରି କରିବା ପାଇଁ। ତ ଏଇଟା ସକାଳୁ ସକାଳୁ ମୁଁ ଗୋଲାପଜାମୁନ ତିଆରି କରୁଛି। ମା ତାଙ୍କର ସେପଟେ ଚା ପିଉଛନ୍ତି ଆଉ ମୁଁ ପୁରା ପିଇ ସାରିଥାଏ, ପୂଜା କରିସାରିଥାନ୍ତି। ମା ତ ଚା ପିଉଥାନ୍ତି। ତାପରେ ମୁଁ ତେଲ କଢ଼େଇ ବସେଇକି ତେଲ ଗରମ କଲି। ଗୋଲାପଜାମୁନ ଛଣା ହେବ, ତାପରେ ସେଇଟା ଶିରାରେ ପଡ଼ିବ। ତ ଦେଖୁଥାନ୍ତୁ, ମୁଁ ଚଟକିକି ଏଇଟା ରେଡ଼ି କରିଦେଇଛି। ଗୋଲାପଜାମୁନ ଆଉ ମିକ୍ସଟା ରେଡ଼ି ହେଇଗଲା ପରେ ତାକୁ ଗୋଲ ଗୋଲ ସେପ୍ ଦେଇକି ଏଇଟା ଛଣା ହେଉଛି। ଟିକେ ରେଡ଼୍ ରେଡ଼୍, ବ୍ରାଉନ୍ ବ୍ରାଉନ୍ ଟାଇପ୍ରେ ଆସିଗଲେ, ହାଲକା ଲାଲ ଦେଖାଗଲେ ବି ଆପଣ ବାହାର କରିପାରିବେ। ଆଉ ଏଇଟା ମୋତେ ଟିକେ ବେଶୀ ଟିକେ ବ୍ରାଉନ୍ ଦରକାର ଥାଏ, ତ ସେଇଥିପାଇଁ ମୋତେ ଭଲ ଲାଗେନି। ଟିକେ ହାଲକା ହାଲକା ବ୍ରାଉନ୍ ରହିଲେ ମୋତେ ଟିକେ ବେଶୀ ନାଲି ଭଲ ଲାଗେ। ତ ସେଇ ହିସାବରେ ମୁଁ ଏଇଟା ତାକୁ କରୁଛି। ଆପଣ ଯେମିତି ଦରକାର କଲର୍, ସେଇ ହିସାବରେ ବି କାଢ଼ିପାରିବେ ତାକୁ। ତ ଟିକେ ବେଶୀ କଡ଼ା କରିକି ହେଇଗଲା ପରେ ଏଠି ମୁଁ ଶିରା କରୁଛି ପ୍ରସ୍ତୁତ। ଆଉ ଶିରାରେ ଏବେ ତାକୁ ସବୁ ପକେଇବି। ଗାଧେଇକି ମୁଁ ଆସିଯାଇଥାଏ। ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖେଇବି। ସକାଳୁ ସକାଳୁ ମା ତାଙ୍କର ଭାବି ନେଇଥାନ୍ତି ଆଜି କି ମୁଁ ଆଳୁ ପରଟା ଆଉ ବାଦାମ ଚଟଣି କରିବି ବୋଲି। ତ ବାଦାମ ଚଟଣି ପାଇଁ ସେ ବାଦାମ ଭାଜି ନେଇଛନ୍ତି ଆଉ ଟମାଟୋ ଆଉ ସେଥିରେ ଯାହା ପଡ଼ିବ ଜିନିଷ ଭାଜି ନେଇଛନ୍ତି ସବୁତକ, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏଠି ଆମର ଆଳୁ ପୁର ଦେଇକି ପରଠା ରେଡ଼ି ହେଉଛି, ଯେଉଁଟାକି ମା କରୁଛନ୍ତି। ମା ହାତ ତିଆରି ଆଳୁ ପରଠା ବହୁତ ହି ଟେଷ୍ଟି, ବାଦାମ ଚଟଣି ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଦେଖିପାରୁଥିବେ କେମିତି ପ୍ରସ୍ତୁତ ହେଉଛି ଆମର ଆଳୁ ପରଠା, ମା ହାତ ତିଆରି ଆଳୁ ପରଠା। ସାଇଡ଼ରେ ରୋଷେଇ, ଗୋଟେ ସାଇଡ଼ରେ ଲଢ଼େଇ ଚାଲିଛି ଏମାନଙ୍କର ଦୁଇ ଜଣଙ୍କୁ। ଦେଖୁନାହାନ୍ତି କେମିତି କୁକୁର ବିଲେଇ ପରିଆ ହେଉଛନ୍ତି। ତାପରେ ଆମେ ଖାଇବା ପାଇଁ ବସି ଯାଇଥିଲୁ। ବହୁତ ସାରା ଆଇଟମ୍ ହେଇଛି ଆମର। ଦେଖିପାରୁଥିବେ, ଛେନାପୋଡ଼, କ୍ଷୀରି, ତା ସାଙ୍ଗକୁ ବାଦାମ ଚଟଣି ଆଉ ଆଳୁ ପରଠା। ଦେଖିପାରୁଥିବେ, ବାପା ଆସିଲେ। ତାପରେ ମୁଁ ବାପାଙ୍କୁ ବାଢ଼ିକି ଦେଲି, ଖୁଆଇଦେଲି ମଧ୍ୟ। ବାପା ମୋତେ ସବୁବେଳେ ଖୁଆଇ ଦିଅନ୍ତି, ତ ଆଜି ମୁଁ ତାଙ୍କୁ ଖୁଆଇଦେଲି ଆଉ ସେ ମଧ୍ୟ ମୋତେ ଖୁଆଇ ଦେଇଛନ୍ତି। ତାପରେ ଗୋଲାପଜାମୁନ କରିଥିଲି ଯେଉଁଟା, ଆଣିକି ଫାଷ୍ଟ ତାଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି। ବାପା ଖାଇକି କହିଲେ ଭଲ ହିଁ ହେଇଛି। ତାପରେ ମାଆଙ୍କୁ ବି ଖୁଆଇଦେଲେ। ତାପରେ ଆମେ ବାହାରି ଯାଇଥିଲୁ ମାଉସୀ ଘରକୁ। ଆଉ ମା ମୋ ବ୍ୟାଗ୍ ଧରିଛନ୍ତି। ଠାକୁରଙ୍କୁ ଦର୍ଶନ କଲି ପ୍ରଥମେ। ଯେବେ ବି ଆସେ, ଯେତେବେଳେ ବି ଆସେ, ମୁଁ ଠାକୁରଙ୍କୁ ଯେମିତି ହେଲେ ମୁଣ୍ଡିଆ ମାରେ, ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଏ। ତ ଦର୍ଶନ କରିକି ଠାକୁରଙ୍କର ଆଶୀର୍ବାଦ ନେଇକି ମୁଁ ବାହାରି ଗଲି। ତ ମୁଁ କେଉଁଠିକି ଯାଉଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଉଛି। ଆଜି ପାଇଁ ଏତିକି ରହି